ଜୟ ଜଗନ୍ନାଥ। ପ୍ରଜ୍ଞା ତାପରେ ଆଣିବେ ଆଉ କ'ଣ? ସ୍ୱାଗତ କରୁଛି ସାଙ୍ଗମାନେ। ବାଇଆ ପରି ହେଲେ। ଭୁବନେଶ୍ୱରରୁ ଢେଙ୍କାନାଳ ହେଲା। ଯାଉଛୁ, ମର୍ଣ୍ଣିଂ ଟାଇମ୍ରେ ଯାଉଛୁ ଆଉ ବାଇକ୍ରେ। ତାପରେ ଆଣିବେ, ତାପରେ ଆସିବ। ଏଠି ଆମେ ଭୁବନେଶ୍ୱରରୁ ଢେଙ୍କାନାଳ ଗଲାବେଳକୁ କଟକରେ ଗୋଟେ ଜାଗାରେ ଆମେ ଦହିବରା ଖାଉ। ଭଲ ଭାଇନା ଟେଷ୍ଟ ଦହିବରା ଦିଅନ୍ତି। ସେଠୁ ଆମେ ପୁଣି ଏବେ ବାହାରିଲୁ ଘରକୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏଠି ଆମେ ଆସିଗଲୁ। ଏଠି ଗୋଟେ ବଡ଼ ଛତା ମୁଁ ଧରିଛି। ତ୍ରିଶୁଳିଆ ବ୍ରିଜ୍ ପାଖରେ ଆମେ ବର୍ତ୍ତମାନ ଯାଉଛୁ ଗାଁକୁ। ଏଇଟା ମୁଁ ଶ୍ୱଶୁରଙ୍କ ପାଇଁ ଆକ୍ଚୁଆଲି ନେଉଛି। ମାନେ ଘରେ ବାପା ଯିଏ, ସେ କହିଥିଲେ କି ମୋ ପାଇଁ ଗୋଟେ ଛତାଟେ ଆଣିବୁ ବୋଲି। ଘରେ ଅଛି, ବଡ଼ ଛତା ଗୋଟେ ଅଛି, ବଟ୍ ମୁଁ ଆଉ ଗୋଟେ ନେଉଛି, କାହିଁକିନା ସେଇଟା କେତେବେଳେ ଭାଙ୍ଗିଯିବ କି କ'ଣ। ସେ ଭଲରେ ୟୁଜ୍ କରୁନାହାନ୍ତି। କହୁଛନ୍ତି ମୋର ଆଉ ଗୋଟେ ଛତା ନାହିଁ। ଛୋଟ ଛତା କହିଲି ଯେ ମନା କରୁଛନ୍ତି, କହୁଛନ୍ତି ନାହିଁ, ମୋର ବଡ଼ ଛତା ଗୋଟେ ଦରକାର। ଆଉ ମୁଁ ମୋ ମିଷ୍ଟରକୁ ବି ସେଠି ରହସ୍ୟ କରି କରି ଯାଉଛି। ଗାଁକୁ ନ ଯାଉଛ, ଛତା ଧରିକି ଯାଉଛି ମୁଁ, ଗାଁରେ କ'ଣ ଛତା ନାହିଁ କି? ସମସ୍ତେ କ'ଣ ଭାବିବେ? କିନ୍ତୁ ଆକ୍ଚୁଆଲି ଏଇଟା ଖୁସି ଲାଗିବ କି ବାହାରେ ରହିଲେ, ପୁଅ ବୋହୂ ହୁଅନ୍ତୁ କି ଝିଅ ହୁଅନ୍ତୁ, ବାହାରେ ରହିଲେ ଗଲେ ଗାଁକୁ କିଛି ଗୋଟେ ଜିନିଷ ଧରିଗଲେ ଏଇଟା ଖୁସି ଲାଗେ। ଛତା ତ ସବୁଠି ମିଳିବ। ଏଇଟା ଆମେ ଆସିଲୁ ଭାରି ଟୁଲଗେଟ୍। ଟୁଲଗେଟ୍ରୁ ଆମେ ଏଠି ପେଟ୍ରୋଲ ନାହିଁ ଗାଡ଼ିରେ, ତ ପେଟ୍ରୋଲ ପକାଇବା ପାଇଁ ଆସିଲୁ ଭାରି। ତାପରେ ଆମେ ଢେଙ୍କାନାଳ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ ପରିବେଶ କେତେ ସୁନ୍ଦର। ଆମେ ମହିଷାପାଟଣାରେ ବର୍ତ୍ତମାନ ରହିଗଲୁ। ମା ଦେଇଥିଲା ମାଇଁଙ୍କୁ କିଛି ଜିନିଷ ନେବା ପାଇଁ, ତ ମାଇଁ ଆସିଲେ, ଏ ମାଇଁଙ୍କୁ ଜିନିଷ ଦେଲେ। ମାଇଁ କହିଲେ, ପୁଅକୁ ଆଣିନ କି? ମୁଁ କହିଲି, ନାଇଁ, ମା ପାଖେ ଛାଡ଼ି ଦେଇଛୁ। ଆକ୍ଚୁଆଲି ତାକୁ ଟିକେ ଥଣ୍ଡା ଜ୍ୱର ହେଇଯାଇଛି। ତାପରେ ଗାଡ଼ିରେ ଟୁ ହ୍ୱିଲର୍ରେ ଯିବା ଆସିବା କରିବାଟା ବି ଛୋଟ ଛୁଆ ପ୍ରୋବ୍ଲେମ୍। ସେଥିପାଇଁ ଆମେ ଦୁଇ ଜଣ ଯାକ ଆସିଛୁ ଭାରି। ଆମେ 10 ମିନିଟ୍ କଥା ହେଇକି ଆମେ ଆସିଲୁ ଭାରି। ପଣ୍ଡୁଆରେ ଆମେ କଦଳୀ କିଣିଲୁ। ଜେଜେମା ପୂଜା କରନ୍ତି, ତା ସହିତ କାଲି ଏକାଦଶୀ ବି ଥିଲା। କଦଳୀ କିଣିକି ଆମେ ତାପରେ ସେଠୁ ବାହାରି ଗଲୁ ଗାଁକୁ। ଦେଖନ୍ତୁ, ପଣ୍ଡୁଆରୁ ଆମେ ଯାଉଛୁ ବର୍ତ୍ତମାନ ଆମ ପଟକୁ ଗାଁକୁ। ଏଇଟା ଗୋଟେ ଧୋବା ବାହାଳି ଗାଈ ବୋଲି ମୁଁ ଭାବିଲି। ଆକ୍ଚୁଆଲି ଏଇଟା ହେଉଛି ଘୋଡ଼ାଟା। ସେ ଚରୁଛି, ଘାସ ଖାଉଛି। ମୁଁ ଭାବିଲି ବୋଧେ ବଣ ଘୋଡ଼ା, କିନ୍ତୁ ଏ ମନା କରୁଛନ୍ତି ହଜବେଣ୍ଡ ମୋର। କୁହନ୍ତି କି ଗୋଟେ ପଶିଛି ଆକ୍ଚୁଆଲି ବୋଧେ, ନହେଲେ ରୋଡ଼ ସାଇଡ଼୍ରେ ଏମିତି ଘାସ କେମିତି ଖାଇବ? ଏଠୁ ତାପରେ ଅଧା ବାଟରେ ଲୁଗା ଚେଞ୍ଜ କରିକି, ମୁଁ ସବୁବେଳେ ଶାଶୁ ଘରକୁ ଯାଏ, ଯାହାହେଲେ ମୁଁ ସାନ ବୋହୂ ସମସ୍ତଙ୍କଠୁ। ତେଣୁ ଆମେ ଏବେ ଚାଲିଲୁ, ଘରକୁ ଚାଲିଲୁ। ଆମ ଗାଁ ନାଁ ଆକ୍ଚୁଆଲି ସାଆନ୍ଦା। ତ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଆମେ ଯାଉଛୁ କାହିଁକି ନା ମୋ ହଜବେଣ୍ଡ ପାଣି ଉଠେଇବେ ଆକ୍ଚୁଆଲି ଏଇ ସୋମବାର, ଶ୍ରାବଣ ମାସ ଲାଷ୍ଟ ସୋମବାର। ସେଥିପାଇଁ ଆମେ ଗାଁକୁ ଗଲୁ। ଏଠି ବାପା ଅଛନ୍ତି, ଜେଜେମା। ଜେଜେମାକୁ ମୁଁ ଏଠି ମୁଣ୍ଡିଆ ମାରିଲି। ତାପରେ ଜେଜେମା କହିଲେ, ପୁଅ କାହିଁ? ମୁଁ ଯେତେବେଳେ ମନା କଲି, ସେ ପୁରା କାନ୍ଦିକିରି ମୋତେ ବହୁତ ଗାଳି କରିଛନ୍ତି ଯେ ପୁଅକୁ କାହିଁକି ଆଣିଲୁନି ବୋଲି। କିନ୍ତୁ ଟୁ ହ୍ୱିଲର୍ରେ ଯିବା ଆସିବା କଲେ ତ ବହୁତ ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ଯାହାହେଲେ ବି ଛୋଟ ଛୁଆକୁ ନେଇକି। ତା'ର ଭାଇରାଲ୍ ବି ଏବେ ବାହାରିଛି, ଜ୍ୱର ଥଣ୍ଡା ହେଉଛି, ତାକୁ ବି ଟିକେ ହେଇଯାଇଛି। ସେଠୁ ମୁଁ ଏବେ ଗଲି ଆମ ମାମା, ମାନେ ଶାଶୁ ଯିଏ, ସେ ନାହାନ୍ତି ଆଉ। ତାଙ୍କୁ ମୁଁ ସବୁବେଳେ ମୁଣ୍ଡିଆ ମାରେ ଆସିଲେ। ଲାଇଟ୍ ଅଫ୍ ଥିଲା ଯେ ଗଲି ଲାଇଟ୍ଟା ଦେଇଦେଲି। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ଫ୍ରେଶ୍ ହେଇଯାଏ। ଅଲରେଡ଼ି ମୁଁ ଫ୍ରେଶ୍ ହେଇସାରିଲିଣି। ତ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଜେଜେମା ରୋଷେଇ କରିଦେଇଥିଲେ। ମୁଁ ସବୁବେଳେ କୁହେ ମୁଁ ଗଲେ କରିବି ବୋଲି, କିନ୍ତୁ ସେ ମ୍ୟାକ୍ସିମମ୍ ଟାଇମ୍ ସେ କରିଦିଅନ୍ତି ରୋଷେଇ। ମୋତେ ଟିକେ ଗାଁକୁ ଆସିଲେ ପଖାଳ ଭଲ ଲାଗେ ଖାଇବା ପାଇଁ, ତ ମୁଁ ଟିକେ ପଖାଳ ଏବେ ଖାଉଛି। ଆଉ ଟେଷ୍ଟ, ଗାଁର ପଖାଳ ବହୁତ ଟେଷ୍ଟ। ମୁଁ ଖାଏନି କେବେ, ପଖାଳ ଖାଏନି। ଭୁବନେଶ୍ୱରରେ ମୁଁ କେବେ ଖାଏନି ପଖାଳ, ବଟ୍ ଗାଁରେ ଟିକେ ଇଚ୍ଛା ହୁଏ ଖାଇବା ପାଇଁ। ଏଠି ଜେଜେମାକୁ ମୁଁ ତାପରେ ଗପସପରେ ଟିକେ ଲାଗିଗଲୁ। ଜେଜେମା ସବୁ ଗପସପ ଭିତରେ ସବୁବେଳେ ଖାଲି ପୁଅ କଥା ମନେ ପକାଉଥାନ୍ତି। ପୁଅକୁ କମେ ଆଣିଲୁନି? କାନ୍ଦିଲେ ବହୁତ। ମୋ ଗାଲାକୁ କମେ ଆଣିଲୁନି? ଏମିତି ହେଇକିରି ତାପରେ ମୁଁ କହିଲି, ଜେଜେମା, ଆଉ ତୁମେ ବ୍ୟସ୍ତ ହୁଅନି, ନେକ୍ସଟ ଟାଇମ୍ ଆସିଲେ ମୁଁ ସିଓର ତୁମ ଗାଲୁଆକୁ ଧରିକି ଆସିବି। ତ ଏମିତି ହେଇକି ମୁଁ ରହସ୍ୟ କରୁଥାଏ। ଟିକେ ଗପସପ ହେଇଗଲା। ବହୁତ ଦିନ ପରେ ପୁଣି ଦେଖା ହେଲା। ହୁଏତ ଗୋଟେ ମାସ ପାଖାପାଖି ହେଇଗଲା ମୁଁ ଆସିଲି ଗାଁକୁ। ତ ସାଙ୍ଗମାନେ, ଆମର ବର୍ତ୍ତମାନ ଲଞ୍ଚ ରେଡ଼ି ହେଇଯାଇଛି। ଜେଜେମା ଡାଲମା, ଭାତ, ସୋୟାବିନ୍ ତରକାରୀ, ଶାଗ, ଦୁଇ ପ୍ରକାର ଭଜା, ଏମିତି ସବୁ କରିଛନ୍ତି। ତ ବାପା ଆଉ ଇଏ ଖାଉଛନ୍ତି। ଜଣ ଯାକ। ଏମାନଙ୍କର ବି ଟିକେ ରାଜନୀତି, ଗାଁ ଭୂମି ଏସବୁ ଗପସପ ଟିକେ ବାପା ପୁଅଙ୍କର ହେଇଯାଏ ସବୁବେଳେ। ତେଣୁ ଗପ ଚାଲିଛି, ଖାଇବା ମଝିରେ ଗପ ଚାଲିଛି। ବାପାଙ୍କୁ ଦେଖନ୍ତୁ, ବାପା କେମିତି ହେଉଛନ୍ତି, ଖାଇବେ କ'ଣ, ହାତ ଗୋଡ଼ ହଲେଇକି ତାଙ୍କର ଗପ ଚାଲିଛି। ଖୁସି ବି ଲାଗେ ଗାଁକୁ ଆସିଲେ, ଏମିତି ଫ୍ୟାମିଲି ସହିତ ମିଶିକି ରହିଲେ। ବଟ୍ କ'ଣ କରିବା, ଯିଏ ଯେଉଁଠି ରହିଯାଇଛି ତା'ର ଜୀବନଶୈଳୀ ସେଇଠି। ତାପରେ ଏବେ ମୁଁ ଟିକେ ନାନୀ ଘରକୁ ଆକ୍ଚୁଆଲି ଯାଉଛି। ନାନୀ ଘରକୁ ସବୁବେଳେ ଯାଏ, ଦଦେଇ ଘର ସାଇଡ଼୍ରେ। ଜେଜେମାଟେ ବସିଛନ୍ତି, ଯିବେ ବୋଲି ତାଙ୍କ ଭାଇ ଜଣେ, ତାଙ୍କର ଦେହ ଖରାପ ହେଇଛି ବହୁତ ସିରିୟସ୍, ତ ଇଏ ଆସିଲେ ତାଙ୍କୁ ଧରିକି ଯିବେ। ଏଠି ନାନୀ ଅଛନ୍ତି। ନାନୀ କୁହନ୍ତି, ତୁ କ'ଣ ବ୍ଲଗ୍ କରୁଛୁ କି? ମୁଁ କହିଲି, ହଁ ନାନୀ, ବ୍ଲଗ୍ କରୁଛି। ତ ଦେଖନ୍ତୁ, ଏବେ ଆସିବେ। ଆଉ ଜେଜେମା ବସିପାରନ୍ତିନି ଆକ୍ଚୁଆଲି ବାଇକ୍ରେ, ଟିକେ ଅଣ୍ଟା ନଇଗଲାଣି। ତ ମୁଁ ସ୍କୁଟି ଆଣିଥିଲି, ସେଥିପାଇଁ ସ୍କୁଟିରେ ବସିକି ସେ ଧୀରେ ଧୀରେ ନେଇଯିବେ ଜେଜେମାଙ୍କୁ। ମୁଁ କହିଲି ଟିକେ ଦେଖିକି ଭିଡ଼, ପଛପଟକୁ ଧରେଇଦେଲି ଏମିତି ଭିଡ଼ ବୋଲି ହାତ, ସ୍ଲୋ ସ୍ଲୋ ଚଲେଇକି ଯିବ। ଇଏ ହେଉଛି ଦଦେଇ ଘର ଆକ୍ଚୁଆଲି ସାଇଡ଼୍ରେ। ଆମେ ଚାଲନ୍ତୁ ନାନୀ ଏକା ପାଖକୁ ଯିବା ଟିକେ। ମୁଁ ଆସିଲେ ସବୁବେଳେ ନାନୀ ଏକା ପାଖକୁ ଫାଷ୍ଟ ଯାଏ। ଇଏ ମଝିଆଣୀ ନାନୀ, ବଡ଼ ନାନୀ ସହ ଦେଖା ହେଇଥିଲେ। ମଝିଆଣୀ ନାନୀ, ତାଙ୍କୁ ମୁଁ ମୁଣ୍ଡିଆ ମାରିଲି, ତ ମଝିଆଣୀ ନାନୀ ଧରିକି ଗଲେ। ସାନ ନାନୀ, କିନ୍ତୁ ମୁଁ ତାଙ୍କୁ ନାନୀ ଡାକୁନି ଆକ୍ଚୁଆଲି। ସିଏ ଆମ ତଳ କ୍ଲାସମେଟ୍ ଇଏ, ତାଙ୍କୁ ମୁଁ ବିନ୍ଦୁ ଡାକେ ତାଙ୍କ ନାଁ। ଆଉ ସିଏ ବି ମୋତେ ଭାଉଜ ଭଳି ଭାବନ୍ତି, କାରଣ ୟାଙ୍କୁ ସେ ନନା ଡାକନ୍ତି। ତେଣୁ ଆମେ ଦୁଇ ଯା ଭଳିଆ ରହିନୁ, ସେଥିପାଇଁ ମୁଁ ତାଙ୍କୁ ମୁଣ୍ଡିଆ ବି ମାରିଲିନି। ତାପରେ ଏଠି ଗୋଟେ ଦଶ ଭୋଜି ହେଉଛି ଆକ୍ଚୁଆଲି, ବାପାଙ୍କର ମିତ ଜଣେ ଡେଥ୍ କରି ଯାଇଛନ୍ତି। ସନ୍ଧ୍ୟା ବି ହେଇଗଲାଣି, ଏବେ ରାତି ହେଇଗଲାଣି। ତ ସବୁ କାମ ସାରିକି ବର୍ତ୍ତମାନ ଶୋଇବା ପାଇଁ ଆସିଲି। ଯଦି ପ୍ରଜ୍ଞା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗି, ଛୋଟ ଛୋଟ କମେଣ୍ଟଟେ କରିବେ। Bye, good night.